ଜୋରଦାର ମନ୍ତବ୍ୟକୁ ସ୍ୱାଗତ କରୁଛି ମୁଁ ନୀଳିମା। ଏସଡିଜିର ରିପୋର୍ଟ ବାହାରିଛି ଏବଂ ଏସଡିଜି ରିପୋର୍ଟରେ ଓଡ଼ିଶା ପଛୁଆ ରାଜ୍ୟ। ନୀତି ଆୟୋଗ ପକ୍ଷରୁ ସ୍ଥାୟୀ ବିକାଶର ସୂଚକାଙ୍କ ବା ଏସଡିଜି ରିପୋର୍ଟ 2020-21 ଯେଉଁ ପ୍ରକାଶିତ ହୋଇଛି ସେଥିରେ ଓଡ଼ିଶାକୁ ମିଳିଛି 61ତମ ଅଙ୍କ, ଯାହାକି ରାଜ୍ୟର ଖରାପ ପ୍ରଦର୍ଶନକୁ ଦେଖାଉଛି। ଏ ରିପୋର୍ଟରେ କେରଳ ଶୀର୍ଷରେ ରହିଥିବା ବେଳେ ବିହାରର ପ୍ରଦର୍ଶନ ସବୁଠାରୁ ଖରାପ ରହିଛି। ସ୍ଥାୟୀ ବିକାଶର ସୂଚକାଙ୍କ ରାଜ୍ୟର ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ଭିତ୍ତିଭୂମି ଉପରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଅଗ୍ରଗତିକୁ ମୂଲ୍ୟାଙ୍କନ କରିଥାଏ। ତେଣୁ ଏ ରିପୋର୍ଟରେ କ'ଣ ପ୍ରକାଶ ପାଇଛି ଏବଂ ଓଡ଼ିଶାର ଏ ଯେଉଁ ଖରାପ ପ୍ରଦର୍ଶନ ରହିଛି, କେତେ ରାଙ୍କ ରହିଛି, କେଉଁ ଆଧାରରେ ରହିଛି, ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ମୋ ସେଥିରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୁର୍ଗାଶିଷ ରହିଛନ୍ତି। ଦୁର୍ଗାଶିଷ, ଏସଡିଜିର ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ଯେମିତି ଲାଗୁଛି ଓଡ଼ିଶାର ପ୍ରଦର୍ଶନ ଏକଦମ ଖରାପ ରହିଛି ଏବଂ ଓଡ଼ିଶାର ରାଙ୍କ ଏକଦମ ତଳେ 61 ନମ୍ବର ରହିଛି। ସବିଶେଷ ରିପୋର୍ଟ କ'ଣ ପ୍ରକାଶ ପାଇଛି ଏସଡିସିରେ? ନିହାତି ନୀଳିମା, ଆପଣ ଯେଉଁ କଥା କହୁଛନ୍ତି ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ ଯାହା ଅଛି ଏସଡିଜେ ଯେଉଁ କହୁଛନ୍ତି, ନୀତି ଆୟୋଗ ଏ ରିପୋର୍ଟ ପ୍ରକାଶ କରିଛି ଏବଂ 61 ସହିତ 21 ନମ୍ବର ସ୍ଥାନରେ ରହିଛି ଓଡ଼ିଶା, 21 ନମ୍ବର ସ୍ଥାନରେ। ଅର୍ଥାତ୍ ଯଦି ଆମେ ଦେଖିବା ବିଭିନ୍ନ ଯେଉଁ ଗୋଲ୍ ସେମାନେ କାଟାଗୋରାଇଜ୍ କରିଛନ୍ତି, ଯେମିତିକି ପଭର୍ଟି, ଜିରୋ ହଙ୍ଗର, କ୍ୱାଲିଟି ଏଜୁକେସନ୍, ଜେଣ୍ଡର ଇକ୍ୱାଲିଟି, ଇକୋନୋମିକ୍ ଗ୍ରୋଥ, ଇଣ୍ଡଷ୍ଟ୍ରି, ପିସ୍, ଏସବୁ କ୍ଷେତ୍ରକୁ ନେଇକି ଯଦି ଆମେ ଦେଖିବା ମୋଟାମୋଟି ଭାବେ, ତାହେଲେ ଓଡ଼ିଶାର ସ୍ଥାନ ରହିଛି 21ତମ ସ୍ଥାନରେ। ଏବଂ ବିଭିନ୍ନ ଇଣ୍ଡେକ୍ସକୁ ନିଆଯାଇଛି, ବିଭିନ୍ନ ଗୋଲ୍କୁ କାଲକୁଲେସନ୍ କରାଯାଇଛି ଏବଂ ଏହା ଜଣାପଡ଼ୁଛି ଯେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଫେଲ୍ ମାରିଛି। ତା'ର ଗୋଟିଏ ପରେ ଗୋଟିଏ ଗ୍ରାଫିକ୍ସ ମୁଁ ଆପଣଙ୍କୁ ଦେଖାଇବି, ଗ୍ରାଫିକାଲି ଦର୍ଶକ ଜାଣିପାରିବେ ଯେ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ କ'ଣ, ଓଡ଼ିଶା କ'ଣ ଗୋଲ୍ ଆଚିଭ୍ କରିଛି, ଓଡ଼ିଶା କେତେ ପଏଣ୍ଟ ଆଚିଭ୍ କରିଛି। ଯଦି ଆମେ ପଭର୍ଟି କଥା କହିବା ଏବଂ ପଭର୍ଟିର ଗ୍ରାଫିକ୍ସ ଏହା କହୁଛି ଯେ ଆମର ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ବିପିଏଲ୍ କାଟଗୋରିରେ ବହୁତ ଅଧିକ ସଂଖ୍ୟା ରହୁଛନ୍ତି, ଯେଉଁଟାକି କମ୍ପେୟାର୍ ଟୁ ଅନ୍ୟ ଷ୍ଟେଟ୍ ସେଇଟା କମ୍ ଅଛି। ଏବଂ ଇଏ ଯେଉଁ ଗ୍ରାଫିକ୍ସରେ ଆମେ ଆପଣଙ୍କୁ ଦେଖାଇବୁ, ଯେଉଁ ଇଣ୍ଡେକ୍ସ କଥା ଆସୁଛି ନୀତି ଆୟୋଗର, ସେଥିରେ ଏହା ହିଁ ଦର୍ଶାଯାଉଛି, ଜିରୋ ହଙ୍ଗର କଥା କୁହାଯାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋଟ ଆମର ଯେଉଁ କଥା ଆସୁଛି ଏସଡିଜେର, ଇଏ ହେଉଛି ରାଙ୍କ ଏବଂ ଏଥିରେ ଓଡ଼ିଶା, ଦେଖନ୍ତୁ ଓଡ଼ିଶା ପାଇଛି 41 ପଏଣ୍ଟ। ଏହାକୁ ଟିକିଏ ଷ୍ଟିଲ୍ କରାନ୍ତୁ ସୋ ଦ୍ୟାଟ୍ ମୁଁ ଦେଖାଇପାରିବି ଦର୍ଶକଙ୍କୁ ଯେ ଓଡ଼ିଶା କିଭଳି ରାଙ୍କ ପାଇଛି। ଏବଂ ଇଏ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା, ଏଠି ଓଡ଼ିଶା ଆସୁଛି ଏବଂ ଓଡ଼ିଶାର ରାଙ୍କ ଏଇଠି ଦେଖନ୍ତୁ ରେଡ୍ ଜୋନ୍ରେ, ଅର୍ଥାତ୍ ପରଫର୍ମାନ୍ସ ଇଏ ଭଲ ନାହିଁ। ଯେଉଁମାନେ ଆସ୍ପିରାଣ୍ଟ ସେମାନେ ରେଡ୍ ଏବଂ ଆସ୍ପିରାଣ୍ଟରେ ଏଇ ଏଇ ରାଜ୍ୟ ଆସୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆର ପରଫର୍ମାନ୍ସ, ଇଏ ହେଉଛି ଓଡ଼ିଶାର ପରଫର୍ମାନ୍ସ, ଏଠି ଆପଣ ଦେଖନ୍ତୁ ଓଡ଼ିଶାର ପରଫର୍ମାନ୍ସ ଏସବୁ ଏଠି ଆସୁଛି। ଏବଂ ଯଦି ଦେଖିବା ତାକୁ ଆମେ କାଟାଗୋରାଇଜ୍ କରିବା, ଯେ କାଟାଗୋରାଇଜ୍ କଲେ ସେ ବିଭିନ୍ନ ହେଡ଼୍ରେ ସେ ଆସୁଛି ଏବଂ ବିଭିନ୍ନ ହେଡ଼୍ରେ ଯେଉଁ ରେଜଲ୍ଟ ଆସୁଛି ସେ ବି ଚିନ୍ତାଜନକ। ଏବଂ ଆପଣ ଦେଖିପାରୁଥିବେ ଯେ ଇଏ ଏସଡିଜେର ରିପୋର୍ଟ, ଇଏ ନୀତି ଆୟୋଗର ରିପୋର୍ଟ ଏବଂ ଏଠି ଇଣ୍ଡେକ୍ସ କରିଛି। ଦୟାକରି ପରବର୍ତ୍ତୀ ପ୍ଲେଟ୍କୁ ଯାଆନ୍ତୁ, ଚଲାନ୍ତୁ ଏବଂ ଗ୍ରାଫିକ୍ସ ଦେଖାନ୍ତୁ ଯେ ମୁଁ ଦେଖାଇପାରିବି ଆପଣଙ୍କୁ ଯେ ଓଡ଼ିଶା ଇଏ 41 ପଏଣ୍ଟ ପାଇଛି ଏବଂ ଓଡ଼ିଶା ଏଠି 41 ପଏଣ୍ଟ, ଇଏ ପଭର୍ଟିରେ, ଇଏ ଦାରିଦ୍ର୍ୟର ଯେଉଁ ଇଣ୍ଡେକ୍ସ ଆସୁଛି ଏଥିରେ ଓଡ଼ିଶା 41 ପଏଣ୍ଟ ପାଇଛି। ଏବଂ ନେକ୍ସଟ ଇଏକୁ ଯଦି ଆମେ ଦେଖିବା, ତାହେଲେ ପରସେଣ୍ଟେଜ୍ ଅଫ୍ ପପୁଲେସନ୍ ଲିଭିଂ ବିୟଣ୍ଡ ପଭର୍ଟି ଲାଇନ୍, ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ କେତେ ଲୋକ ଅଛନ୍ତି, ଏଇଠି ସେ ଡାଟା ଅଛି। ଏବଂ ସେ ତଥ୍ୟ କହୁଛି ଯେ ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକ ଅଛନ୍ତି ତାଙ୍କ ସଂଖ୍ୟା ଆପଣଙ୍କୁ ଦେଖାଉଛି। ଏବଂ ଇଏ ହେଉଛି ସେଇ ତଥ୍ୟ, ଏ ତଥ୍ୟ ହିଁ ସେୟା କହୁଛି। ପପୁଲେସନ ବିଲୋ ପଭର୍ଟି ଲାଇନ୍ର ପ୍ରତିଶତ ରହିଛି 32.59% ରହିଛି ଓଡ଼ିଶାର, ଯଦି ବିଲୋ ପଭର୍ଟି ଲାଇନ୍ କଥା ଆମେ କହିବା। ଓକେ ନୀଳିମା, ଇଏ ଥିଲା ତଥ୍ୟ ଏବଂ ଏହି ତଥ୍ୟକୁ ନେଇକି ଆମେ ଯାହା ଆପଣଙ୍କ ସାମ୍ନାକୁ ଆଣିବୁ, ବିଭିନ୍ନ ସମୟରେ ତଥ୍ୟ ଦେଖାଇବୁ, ଇଏ ହେଉଛି ମୋଟାମୋଟି ଏସଡିଜେର ତଥ୍ୟ ନୀତି ଆୟୋଗର। ତ ମୋଟାମୋଟି ଯଦି ଆମେ ଦେଖିବା କି, ଯେମିତିକି ଦୁର୍ଗାଶିଷ ଆପଣ କହୁଥିଲେ କି ସାମାଜିକ, ଅର୍ଥନୈତିକ ଏବଂ ପରିବେଶକୁ ମାନେ ଭିତ୍ତିକ ଏସବୁ ଜିନିଷକୁ ଦେଖି ରିପୋର୍ଟକୁ ପ୍ରସ୍ତୁତ କରାଯାଇଥାଏ, ଏବଂ ଯଦି ବିଲୋ ପଭର୍ଟି ଲାଇନ୍ ହେଲ୍ଥ ସ୍କିମ୍ କଥା ଆମେ କହିବା, କେଉଁଠି ନା କେଉଁଠି ଓଡ଼ିଶା ବହୁତ ପଛୁଆ ରହିଛି ଦୁର୍ଗାଶିଷ, ଏବଂ ଏଇଥିରୁ କ'ଣ ସ୍ପଷ୍ଟ ହେଉଛି କି ଯେଉଁ ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି କି ଆମେ ବିକାଶ ରାସ୍ତାରେ ଯାଉଛେ, ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଉଛେ, ତେଣୁ କେଉଁଠି ନା କେଉଁଠି ଏ କଥା ଫେଲ୍ ମାରୁନି କି ଦୁର୍ଗାଶିଷ? ତେବେ ପ୍ରକାଶ ପାଇଛି ବିକାଶ ସୂଚକାଙ୍କ, ସ୍ଥାୟୀ ବିକାଶ ସୂଚକାଙ୍କ ବା ଏସଡିଜିର ରିପୋର୍ଟ 2020-21, ଯେଉଁଥିରେ ଓଡ଼ିଶାକୁ ମିଳିଛି 61ତମ ଅଙ୍କ,
जहाँकि राज्यर खराब प्रदर्शन को देखा। रिपोर्ट में केरल शीर्ष रही बेले बिहार प्रदर्शन सबुठ खराब रही। स्थायी विकास सूचकांक राज्यर सामाजिक अर्थनैतिक एवं परिवेश भित्तिभूमि पर राज्य तथा केन्द्रशासित अंचल अग्रगति को मूल्यांकन करें। तेणु विकास रिपोर्ट को आधार कले ओडिशा जे सब क्षेत्र में पछुआ रही प्रमाणित रही प्रमाणित हो संपर्क में आम आलोचना जारी रहा कि समय चेक ब्रेक र ब्रेकपुर स्वागत। आम आलोचना जारी रखा ओडिशार रैंक तले एसडीजी रो जो रिपोर्ट प्रकाश पाई ओडिशार परफॉर्मेंस एकदम नैराश्यजनक रही। संपर्क में आलोचना करने आम साथ जोड़ विशिष्ट अर्थनीतिज्ञ प्रभास मिश्र। सीत मिश्र आपको स्वागत कर आलोचना को। सीत मिश्र एसडीजी रिपोर्ट एकदम नैराश्यजनक ओडिशार स्थान 61 को खस जाए खासकर जो पॉइंट गुड़िक आसी एसडीजी रिपोर्ट जहाँ को आधार करशार रैंक को निर्धारण कर एकदम नैराश्यजनक रही कौन रहा प्राथमिक प्रतिक्रिया ओडिशा रे ए जो एसडीजी रिपोर्ट ता जोटा 2018 रु नीति आयोग करचोंती एवं एटा एसडीजी इंडेक्स विभिन्न विभिन्न स्टेट मानंकर रैंक ता को से मेंशन कर विभिन्न 17 टा गोल हमर एसडीजी अछि पॉवर्टी निकिर अछि परिवेश को निकिर अछि हेल्थ को निकिर अछि एजुकेशन को अछि साइंस एन तेगरे हम 17 टा गोल अछि 17 टा गोल को नेकि से गोटे कंपोजिट इंडेक्स को डेवलप करंदी से कंपोजिट इंडेक्स रो आधार रे करा जाय किंतु देखा है गला थर जो जो रैंक माने जहां थिला गला थर को जो केरो टॉप पर थिला 2019 रो रिपोर्ट जदि आपन देखि जे 20 रे बाहर थिला एवं सेटा से रिपोर्ट रे जहां थिला एबे मध्ये से आज केरो रे सेंती टॉप करछि। आज्ञा बिहार मध्ये लास्ट टाइम जति कि हमरो लोएस्ट थिला बा बिहार आ झारखंड आ आसाम तीनटा जो तळे थिले एथर को मध्ये से तळे अछि किंतु रैंक बदलि नि एते बदली कौटा से स्कोर रे बदली जोटा कहते आस्पिरेंट अच्छा परफॉर्म परफॉर्मर अच्छा विभिन्न अच्छा से ही मार्क बदली प्राय दुई तीन मार्क आम बदली मानते ओडिशार जदि रैंक देखा 58 थिला सबुजाक स्कोर 58 थिला तीन मार्क बढ़ी इंडेक्स 61 अच्छी सब पर देखा पड़ोस गुड क्रिटिकल इंडिकेटर मिश्र जहाँ आप कहले कि पॉइंट केवल आड़े विशेष तो सेमती किसी फरक देखा मिले कितु जदि आम देखा पॉपुलेशन बिलो पॉवर्टी लाइन कथा कहतु कि हाउस होल्ड कवर्ड बाय हेल्थ स्कीम कथा कहतु कि कच्चा घर कथा कहतु कि महिला जो अत्याचार निर्यातना कथ कहतु से सब हार को जब देखा कौटना कौटी बेस प्रतिशत आग को बढ़ी सीत मिश्र हेल्थ एजुकेशन एक्सेस को देखु जोटा 16तम रैंक रोच ऑल ओवर इंडिया जो कंपोजिट इंडेक्स ने टॉप जो केरल रहा ओडिशार पोजिशन से 16 लास्ट टाइम एथर भी 16 61 मार्क अच्छी जोटा कि तेणु मोट ऊपर देखा गल जो थे ओडिशा टॉप कर मानते कहते क्लाइमेट एक्शन को लेकर ओडिशा टॉप अच्छी जोटा कि किसी परिमाण में एडजस्ट कर देछि से रैंक रे एवं फिश बिलो वाटर गोटे माछ मानक जोटा बा पिसी कल्चर जोटा नेकरी लाइवलीहुड रो किछि परिमाण सेटा मध्ये आगु जाइछि। अदरवाइज बाकी सब जदि प्रकृत लोक विकास को आमे देखिबा जे लोकंकर दारिद्र्य को नेकरी हो लोकंकर जेते कि सर्वनिम्न स्वास्थ्य शिक्षा ए सब को नेकरी ओडिया सेंति आगु को जाय नै। सीत मिश्र आउ गोटे जब देखिए आनुआल ग्रोथ रेट जीडीपी कथ जो कहते पर कैपिटा तार जहाँ रही प्रतिशत 5.4 आपको आपत देखुंत कारण जेहेतु अर्थनैतिक सामाजिक एवं परिवेश भित्तिभूमि को लेकिन ही रिपोर्ट प्रस्तुत होणु निश्चित भाव एटाध बेस गुरुत्व रखुच जीडीपी ग्रोथ रेट को देखो ऑल ओवर इंडिया मान दुई वर्ष देखिए 2020 प्रिपेरेसन चलता एवं 2020 प्रिपेरेसन आप जीडीपी सब खराब स्थित सब राज्य ओडिशा रे भी सेमती अच्छी इंडिया रे भी सेमती रही थिला बट जीडीपी ग्रोथ रा देखो जीडीपी भी जे बाहर करथले जने अमेरिकन इकोनोमिस्ट जे बाहर करथले जीडीपी टा को से भी कहथले जे जीडीपी गोटे लोक मानकर कल्याण भित्तिक मापदंड हिसाब से व्यवहार करान जा तेणु जीडीपी टा गोटे राज्यर देशर सीना आर्थिक स्थिति को बुझाइब किंतु से आर्थिक स्थिति केते परिमाण रे
ସେ ଯୋଉ ଲୋକମାନଙ୍କର କଲ୍ୟାଣରେ ଟ୍ରାନ୍ସପୋର୍ଟ ଟ୍ରାନ୍ସଲେଟ୍ ହେଇପାରୁଛି ସେଇଟାକୁ ହିସାବକୁ ନ ନିଆଯାଏ। ତେଣୁ ଜିଡିପି କୁ ନେଇକରି ଏତେ ଗୁଡ଼େ ବିତର୍କ ନ ହଉ, ରାଦର ଆମର କରାଯାଉ ଯେ ଜିଡିପି ରୁ ଯେତିକି ବା ଯେତିକି ପଇସା ସରକାର ଖର୍ଚ୍ଚ କରୁଛନ୍ତି, ଯାହା କିଛି ଯୋଜନା କରୁଛନ୍ତି ବୋଲି ସରକାର କହୁଛନ୍ତି, ସେଟା ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚୁଛି, ଯୋଉଟା କି ଏସଡିଜି ଇଣ୍ଡେକ୍ସ ଆମର କହୁଛି। ଏସଡିଜି ଇଣ୍ଡେକ୍ସ କହୁଛି ଯେ ଯଦି ବା ଆପଣ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ଜେଣ୍ଡର ଇକ୍ୱାଲିଟି ମଧ୍ୟ ଗୋଟେ ଅଛି, ତାର ଆପଣଙ୍କର 17 ଇଣ୍ଡିକେଟରରେ ଗୋଟେ ମଧ୍ୟ ଇଣ୍ଡିକେଟର ଅଛି। ତେଣୁ ଅନେକ ଗୁଡ଼ିଏ ଇଣ୍ଡିକେଟରରେ ଯୋଉଟା କି ସାମାଜିକ ସ୍ତରରେ ତାର ପ୍ରତିଫଳନ ଗୁଡ଼ିଏ ରହୁଛି, ତେଣୁ ସେ ଗୁଡ଼ିକର କିଛି ତାର ତାର ଓଡ଼ିଶାରେ ଏତେ ପରଫର୍ମାନ୍ସ ନାହିଁ ବା ପାରଦର୍ଶିତା ଏତେ ନାହିଁ। ଖାଲି ରହୁଛି କ୍ଲାଇମେଟ ଆକ୍ସନ, ଯେହେତୁ ଓଡ଼ିଶା ଗୋଟେ ରାଜ୍ୟ ଯେ କି କ୍ଲାଇମେଟ କ୍ଲାଇମେଟ ପାଇଁ ଗୋଟେ ରୋଡ୍ମ୍ୟାପ୍ ତିଆରି କରୁଛି, ଲଙ୍ଗ ଟର୍ମ ରୋଡ୍ମ୍ୟାପ୍ ତିଆରି କରୁଛି, ଏବଂ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ ମଧ୍ୟ ପ୍ରତ୍ୟେକ ବର୍ଷ ଡିଜାଷ୍ଟର ଇଭାକୁଏସନ ପାଇଁ ଗୋଟେ ଷ୍ଟେପ୍ ନେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ କୁହାଯାଇପାରେ ଯେ କ୍ଲାଇମେଟ ଆକ୍ସନ ପାଇଁ ଓଡ଼ିଶାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ତାର କରୁଛି, କିନ୍ତୁ ଅନେକ ଗୁଡିଏ ଜିନିଷ ଯୋଉଟା କି ଲୋକମାନଙ୍କ ପଦାକୁ ଆସିପାରୁନାହିଁ, ଲୋକମାନେ ସ୍ୱାସ୍ଥ୍ୟ ପାଇପାରୁନାହାନ୍ତି, ଶିକ୍ଷା ପାଇପାରୁ, ସେ ନେଇକିରି କିଛି ବିଶେଷତଃ ଅଗ୍ରଗତି କରିନାହିଁ ଓଡ଼ିଶା, ଯାହା ଯେଉଁଥିପାଇଁ ନୈରାଶ୍ୟଜନକ ରିପୋର୍ଟ ଏସଡିଜିରେ ଦେଖିବାକୁ ମିଳିଛି। ଏବଂ ଖାସ କରି ଯଦି ଦେଖିବା ଭଲ ପ୍ରଦର୍ଶନ ଯେଉଁ ରହିଛି ରାଜ୍ୟଗୁଡ଼ିକ କେତେ ପଏଣ୍ଟ ସବୁ ପାଇଛନ୍ତି, ଯଦି 100 ଧରାଯାଏ ପଏଣ୍ଟ ତାହେଲେ କେରଳ ସବୁଠୁ ଆଗରେ ରହିଛି, ଏବଂ ଆଜି ଜୁଆଲ ଯେମିତି ରହିଥିଲା ବିହାର କଥା କୁହନ୍ତୁ, ବିହାର ରହିଛି ସବୁଠୁ ତଳେ। ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ, ଆମ ସହିତ ରହିବେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ରେ ସ୍ୱାଗତ, ଆମେ ଏସଡିଜି ରିପୋର୍ଟକୁ ନେଇ ଆଲୋଚନା କରୁଛେ, ଆମ ସାଥିରେ ରହିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର। ସୀତା ମିଶ୍ର ପୁଣିଥରେ ଆପଣଙ୍କୁ ସ୍ୱାଗତ କରୁଛି। ସୀତା ମିଶ୍ର, ଯଦି ଏ ରିପୋର୍ଟକୁ ଆମେ ଦେଖିବା ତାହେଲେ ଦେଖନ୍ତୁ ଗୋଟେ ବାହାରିଛି କି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ପର ଯଦି ଆମେ 100,000 ମହିଳାଙ୍କୁ ଧରିବା ଫିମେଲ୍ ପପୁଲେସନ୍, ତାହେଲେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ରହିଛି 103.50। ଏବଂ ସେପଟେ ଯଦି ଆମେ ଦେଖିବା ସେକ୍ସ ରେସିଓର ବର୍ଥ ରେଟ୍ ରହିଛି, ସେକ୍ସ ରେସିଓ ରହିଛି ତାର ରେଟ୍ ରହିଛି ମାତ୍ରା ଦେଇଛି 933 ପଏଣ୍ଟ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଯଦି ଦେଖିବେ ମର୍ଡ଼ର ଯଦି 100,000 ପପୁଲେସନକୁ ଧରାଯାଏ ତାହେଲେ ତାର ମାତ୍ରା ରହିଛି 3.10। ତ ଖାସ କରି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ଟା ଅଧିକ ମାତ୍ରାରେ ପଡ଼ିନି କି, ଅର୍ଥାତ୍ ଓଡ଼ିଶା ଯେଉଁ କ୍ଷେତ୍ରରେ ବିକାଶ କରିବା କଥା ସେ କ୍ଷେତ୍ରରେ ତ ଏତେ ମାନେ ଅଗ୍ରଗତି କରିନାହିଁ, କିନ୍ତୁ କ୍ରାଇମ୍ କ୍ଷେତ୍ରରେ ବେଶ୍ ଆଗୁଆ ରହିଛି, ଯଦି ଏସଡିଜିର ରିପୋର୍ଟକୁ ଆମେ ଭଲସେ ନିରୀକ୍ଷଣ କରିବା। ହଁ, ଏସଡିଜି ରିପୋର୍ଟରେ ଆପଣଙ୍କର ଯେହେତୁ ଗୋଟେ କମ୍ପୋଜିଟ୍ ଇଣ୍ଡେକ୍ସ କହୁଛି, ତେଣୁ କମ୍ପୋଜିଟ୍ ଇଣ୍ଡେକ୍ସରେ ଅନେକ ଗୁଡ଼ିଏ ତାର ଅଛି ଯେ ଯୋଉ ଓଡ଼ିଶାର ଯେତିକି ମାର୍କ ଆମର ଅଛି ସେଟା ହଉଛି ମାନେ ପରଫର୍ମର ହବାରେ ଯିବ, ମାନେ ତଳଠୁ ଟିକେ ଅଧିକା ଯୋଉଟା ଅଛି, କିନ୍ତୁ ତେଣୁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଯୋଉଟା ଆପଣ କହୁଥିଲେ ମହିଳା ହିଂସା ଯୋଉଟା ବଢି ବଢି ଚାଲିଛି, ତେଣୁ ସେଇଟାକୁ ଆପଣଙ୍କର କଣ କହିବି ମାନେ ସେଇଟାକୁ ଆପଣଙ୍କର ବିକାଶର ଅନେକ ସମୟରେ ସେଇଟାକୁ ଗୋଟେ ବିକାଶର ଗୋଟେ ପଦକ୍ଷେପ ବୋଲି ଲୋକମାନେ ଭାବନ୍ତି ନାହିଁ, ବିଭିନ୍ନ ସରକାର ମଧ୍ୟ ଭାବନ୍ତି। ସରକାର ଭାବନ୍ତି ଯେ ଆମର ଯଦି ଇଣ୍ଡଷ୍ଟ୍ରିଜ ଏଷ୍ଟାବ୍ଲିଶମେଣ୍ଟ ଯଦି ହଉଛି, ଅନେକ ଗୁଡ଼ିଏ ବିଜନେସ ଚାଲୁଛି, ତାହେଲେ ଆମେ ଜାଣିବା ଯେ ସେଟା ଆମର ବିକାଶ ଆଡକୁ ଯାଉଛି, କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ ମହିଳାମାନଙ୍କ ପିଛା ଖର୍ଚ୍ଚ ଏସବୁ କଲ୍ୟାଣ ଭିତ୍ତିକ କାର୍ଯ୍ୟକ୍ରମରେ ମଣିଷ ବା ମାନବ ସମ୍ବଳର ବିକାଶ ହୋଇପାରିବ ବୋଲି ସରକାର ଏଟା ଭାବନ୍ତି ନାହିଁ। ଯେହେତୁ ଭାବନ୍ତି ନାହିଁ ତେଣୁ ଅନେକ ସମୟରେ କଣ ହୁଏ ସେଇଟା କନଭର୍ଟ ହେଇଯାଏ ଅନେକ ସମୟରେ ଆମର ବିକାଶରେ ମାନେ ବାଧା ସୃଷ୍ଟି କରେ ବା ନେଗେଟିଭ ର୍ୟାଙ୍କିଙ୍ଗ ଗୋଟେ ସୃଷ୍ଟି କରେ। ସୀତ ମିଶ୍ର, ଆଉ ଗୋଟେ କଥା ଯଦି ଆପଣ ଦେଖିବେ ଡ୍ରିଙ୍କିଙ୍ଗ ୱାଟର କଥା, ଆପଣ ଜାଣିଥିବେ ସରକାର ସବୁବେଳେ କହି ଆସିଛନ୍ତି କି ପ୍ରତ୍ୟେକ ଘର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦିଆଯିବ ଏବଂ ଟାର୍ଗେଟ୍ ମଧ୍ୟ ଫିକ୍ସ କରିଛନ୍ତି, କିନ୍ତୁ ଯଦି ଏସଡିଜିର ରିପୋର୍ଟକୁ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 51.73% ଲୋକେ ପାଇପ୍ ଯୋଗେ ପାନୀୟ ଜଳ ପାଇପାରୁଛନ୍ତି। ଅର୍ଥାତ୍ ସରକାର ଯେଉଁ ବାରମ୍ବାର କହୁଛନ୍ତି କି ଆମେ ସବୁ ପଦକ୍ଷେପ ନେଇସାରିଛୁ, ପ୍ରତ୍ୟେକ ଲୋକଙ୍କ ଘରେ ଦୁଆର ମୁହଁରେ ଯାଇ ପାଣି ପହଞ୍ଚିବ, ସେଥିପାଇଁ ଅନେକ ଯୋଜନା ବି କରାହେଉଛି, ତାହେଲେ ଏଇଟା ହେଉଛି କ'ଣ ଏଇ ଯୋଜନାର ପରିପ୍ରକାଶ କହିପାରିବା, ସଫଳ ଯୋଜନା ବୋଲି ଆମେ ଏଇଟା କହିପାରିବା? ଦୁଇଟା କଥା, କେତେ ଗୁଡିଏ ଜିନିଷ ଅଛି ଯୋଉଟା କି ଆମେ କେବଳ ରାଜ୍ୟସ୍ତରରେ କହିଦେଲେ ତ ହବ ନାହିଁ, ଯେ ଏସଡିଜି ଯେତେବେଳେ ଆମେ କରାହଉଛି ସେଟା କୁହାହେଇଛି 2030 ସୁଦ୍ଧା ସେ ଏସଡିଜି ଟାର୍ଗେଟ ଗୁଡା ପୂରଣ କରିହବ, ତେଣୁ ଏସଡିଜି ଟା ରାଜ୍ୟ କେମିତି ପୂରଣ କରିବ, ଯେ ପୂରଣ କରିବ ଏମିତି ଯଦି ଏସଡିଜି ର ଯେତିକି ଗୋଲ ଗୁଡା କରାହେଇଛି ତାକୁ ପଞ୍ଚାୟତ ସ୍ତରରେ ବା ଗାଁ ସ୍ତରରେ ମଧ୍ୟ ଦେଖିବାକୁ ପଡିବ, ଓଡ଼ିଶା ସରକାରଙ୍କ ପାଖରେ ବା ଇଭେନ୍ ମୁଁ କହିବିନି ଅଲଗା ରାଜ୍ୟ ମଧ୍ୟ କରୁନାହାନ୍ତି ସେମିତି। ଦେଖନ୍ତୁ କେରଳ କାହିଁକି ଆଗରେ ରହୁଛି, ଓଡ଼ିଶା କାହିଁକି ପଛରେ ରହୁଛି, ସେଟା ମଧ୍ୟ ଆପଣଙ୍କୁ ଦେଖିବାକୁ ପଡିବ। ଡ୍ରିଙ୍କିଙ୍ଗ ୱାଟର କ୍ଷେତ୍ରରେ ହଉ ବା ଲୋକମାନଙ୍କୁ ସମସ୍ତଙ୍କୁ ବାସଗୃହ ଠିକ ସମୟରେ ମିଳିବାରେ ହଉ ବା ସମସ୍ତଙ୍କୁ ରୋଜଗାର ଠିକ ଭାବରେ ମିଳିବାରେ ହଉ, ଏସବୁ କ୍ଷେତ୍ରରେ
ସେମାନଙ୍କର ସେମାନେ କାହିଁକି କେରଳ ପାଉଛି, ସେମାନଙ୍କର ଡିସେଣ୍ଟ୍ରାଲାଇଜେସନ୍ ଯୋଉ ଅଛି, ବିକେନ୍ଦ୍ରୀକରଣ, ଶାସନର ବିକେନ୍ଦ୍ରୀକରଣ ଦ୍ୱାରା ସେମାନେ ଗ୍ରାଉଣ୍ଡ ଲେବୁଲରେ ମଧ୍ୟ ଜାଣିପାରୁଛନ୍ତି ଆମର ଏସ୍ଡିଜିଟା ପୂରଣ ହେଲା ନା ନାହିଁ। ଆମର 6000 ପଞ୍ଚାୟତ ଅଛି, 6000 ପଞ୍ଚାୟତରେ ଆମେ କହିପାରିବା କି କୋଉ ପଞ୍ଚାୟତରେ ଏସ୍ଡିଜିରେ ଆମର ପଛରେ ଅଛି, ବା କୋଉ ପଞ୍ଚାୟତର ଆମର ପିଇବା ପାଣି ରାଙ୍କରେ ଆମର କମ୍ ଅଛି, ଆମେ ତାକୁ ଧ୍ୟାନ ଦେବା ସେଇ ପଞ୍ଚାୟତରେ, ଏବଂ ପରବର୍ତ୍ତୀ ବର୍ଷରେ ସେଇ ପିଇବା ପାଣିରେ ଆମର ପଛି ଯାଇଥିଲେ ବର୍ଷ ଗ୍ରାମାଞ୍ଚଳରେ ଏବଂ ଅର୍ବାନ ଏରିଆ କଥା ଯଦି ଆମେ ଦେଖିବା ତାହେଲେ କଚ୍ଚା ଘର ହାଉସେସ୍ ର ଯଦି ରହିଛି ପ୍ରତିଶତ 2.80 ଅର୍ଥାତ ଯୋଉ ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଏବେ ବି ପକ୍କା ଛାତ ନାହିଁ, ଲୋକେ ଏବେ ବି କଚ୍ଚା ଘର ରହୁଛନ୍ତି, ଯୋଉଟା କି ଏବେ ବି ସରକାର ସେ ଟାର୍ଗେଟ କୁ ଫିଲ୍ ଅପ୍ କରିପାରିନାହାନ୍ତି। ହଁ, ତେଣୁ ଓଡ଼ିଶା ପାଇଁ ଏଇଟା ଗୋଟେ ନିହାତି, ଯେହେତୁ ଆମର ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ପ୍ରତ୍ୟେକ ବର୍ଷ ବର୍ଷକୁ ବର୍ଷ ଛାଡି କରି ଆମର ଆମର ହୁଏ ସେ କୌଣସି ବନ୍ୟା ବାତ୍ୟା ଆମର ଚାଲେ, ତେଣୁ ଆମେ କଚ୍ଚା ଘରକୁ ନିଶ୍ଚୟ ପକ୍କା ଘର କରିବା ଟାର୍ଗେଟକୁ ପୂରଣ କରିବାକୁ ପଡିବ, 2030 ସୁଦ୍ଧା ନହେଲେ ଆମର ଜଲ୍ଦି ପୂରଣ କରିବାକୁ ପଡିବ। କିନ୍ତୁ କଣ କରାଯିବ, ଦୁର୍ଭାଗ୍ୟବଶତଃ ଆମର ହେଇପାରୁନାହିଁ। ମୁଁ ସେଇ କଥା କହିଲି ଯେ ବିକାଶର ଚିତ୍ରଟା ଖାଲି ଆମ ରାଜ୍ୟ ସ୍ତରରେ ଦେଖାଯିବନି ବା କେନ୍ଦ୍ର ସ୍ତରରେ ଦେଖିଲେ ହବନି, ବିକାଶର ଚିତ୍ରଟା ମଧ୍ୟ ପଞ୍ଚାୟତ ସ୍ତରରେ ମାପିବାକୁ ପଡିବ। ଏଇ ଯୋଉ ମାନଦଣ୍ଡ ଗୁଡିକୁ କେବଳ କେନ୍ଦ୍ର ସରକାର ରାଜ୍ୟମାନଙ୍କ ର୍ୟାଙ୍କିଂ କରିଦେଲେ ହବ ନାହିଁ, ରାଜ୍ୟମାନେ ମଧ୍ୟ ଜିଲ୍ଲାମାନଙ୍କୁ ର୍ୟାଙ୍କିଂ କରିବାକୁ ପଡିବ। ବଲାଙ୍ଗୀରଟା ଉଦାହରଣ ସ୍ୱରୂପ ମୁଁ କହୁଛି, ବଲାଙ୍ଗୀରଟା କଟକରୁ ପଛରେ ଅଛି ନା ଆଗରେ ଅଛି ସେଟା ରାଜ୍ୟ ସରକାର କହିବାକୁ ପଡିବ। ଏଇସବୁ ସବୁ ଇଣ୍ଡିକେଟର ଅଛି ନା ନାହିଁ, ସୁଦ୍ଧା ଫ୍ୟୁଚରରେ ରାଜ୍ୟ ସରକାର କୋଉ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବା ଦରକାର ଏବଂ କୋଉ ସୂଚକାଙ୍କରେ ସେ ତାକୁ ପ୍ରାଧାନ୍ୟ ଦେବେ ସେଇଟା ନେଇକି ପ୍ରଥମରୁ ସ୍ଥିର କରିବାକୁ ପଡିବ। ଏବଂ ରାଜ୍ୟ ସରକାର ଖାଲି ଯୋଜନା ଗୁଡେ କରିଦେଇ ଚୁପେ ବସିଲେ ହବ ନାହିଁ, ଯୋଜନା ପ୍ରଣୟନ ପାଇଁ ବା ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ତାକୁ ବାସ୍ତବିକ ରୂପରେ ଗ୍ରାଉଣ୍ଡରେ ବା ତୃଣମୂଳ ସ୍ତରରେ କେମିତି ଇମ୍ପ୍ଲିମେଣ୍ଟ ହବ ସେଟା ମଧ୍ୟ ଦେଖିବାକୁ ପଡିବ। ସୀତ ମିଶ୍ର, ଯଦି କେରଳ ହିମାଚଳକୁ ଆମେ ଯଦି ଦେଖିବା କମ୍ପାରେଟିଭଲି, ଯେହେତୁ ସେମାନେ ଟପ୍ ରାଙ୍କରେ ଏବେ ବି ରହିଛନ୍ତି, ତାହେଲେ ଓଡ଼ିଶା କେଉଁ ଜାଗାରେ ପଛୁଆ ରହିଯାଉଛି? ହିମାଚଳକୁ ବି ଆପଣ ଦେଖନ୍ତୁ, ଗୋଟେ ମାନେ ଟୁରିଷ୍ଟ ମାନେ ପ୍ଲେସ୍, ସେଇଟା ବହୁତ ଛୋଟ ଏରିଆରେ ସେଇଟା, କିନ୍ତୁ ଦେଖନ୍ତୁ ତାର ରାଙ୍କ ଟୁରେ ରହିଛି, ସେମିତି ଯଦି ଦେଖିବା କେରଳ ପରେ ରହିଛି। କିନ୍ତୁ ତାହେଲେ ଓଡ଼ିଶାରେ ଏତେ ସବୁ ଥାଇ ମଧ୍ୟ, ପ୍ରାକୃତିକ ଜିନିଷ ଥାଇ ମଧ୍ୟ, ସବୁ ପ୍ରକାର ରାଜସ୍ୱ ଥାଇ ମଧ୍ୟ, ତାହେଲେ ଓଡ଼ିଶା କାହିଁକି ବିକାଶ କରିପାରୁନି, ପ୍ରଶ୍ନ ହେଉଛି ସେଇଠି। ଆପଣ ଯେତେବେଳେ GDP କଥା ପ୍ରଶ୍ନ କରୁଥିଲେ, ମୁଁ ସେଇ କଥା ମଧ୍ୟ କହୁଥିଲି, ଆମର ରିସୋର୍ସେସ୍ ବହୁତ ଅଛି, ଆମ GDP ଗ୍ରୋଥ ଆମେ ଭଲ ଦେଖାଉଛେ, ଆମ ପ୍ରତ୍ୟେକ ବର୍ଷ ଆମର ରେଭିନ୍ୟୁ ସରପ୍ଲସ୍ ବା ରାଜସ୍ୱ ବଳକା ଆମେ ଦେଖାଉଛେ। ସମୟ ଥିଲା 1900 ଏଇ ରାଜ୍ୟ ସରକାର ମଧ୍ୟ କ୍ଲେମ୍ କରନ୍ତି ଯେ 1999-2000 ମସିହାରେ ଯେତେବେଳେ ଆମର ରାଜସ୍ୱ ନିଅଣ୍ଟ ଥିଲା, ସେତେବେଳେ ଆମ ଦରମା ଦେବାକୁ ପଇସା ନଥିଲା, ଏବେ ଆମେ କହିବୁଲୁଛେ ଯେ ଆମ ହାତରେ ପଇସା ଅଛି, ଆମ ହାତରେ ଯଥେଷ୍ଟ ମାତ୍ରାରେ ସମ୍ବଳ ଅଛି, ଆମେ ନିଜେ ମଧ୍ୟ ସେଇ ସମ୍ବଳରେ ମାନେ ଡିଜାଷ୍ଟର ମିଟିଗେଟ୍ ମଧ୍ୟ କରିପାରିବା ଏବଂ ଲୋକମାନଙ୍କ ପାଇଁ ଯୋଜନା କରିପାରିବା କହୁଛେ। କିନ୍ତୁ ବାସ୍ତବିକ ଦୃଷ୍ଟିକୋଣରୁ ସେ ଏତେ ଗୁଡ଼େ ରିସୋର୍ସ ଥାଇକିରି ମଧ୍ୟ ଆମେ ଲୋକ ବିକାଶ ଯୋଜନା ଆମେ କେତେ ଦୂର ଇମ୍ପ୍ଲିମେଣ୍ଟ ବା ପ୍ରଣୟନ କରିପାରୁଛେ ସେଇଟା ଆମ ପାଇଁ ଗୁରୁତ୍ୱ ରହୁଛି। ଏବଂ ଖାଲି ଯୋଜନା ଗୁଡେ ଡିକ୍ଲେୟାର କରିଦେଲେ ହବ ନାହିଁ, ଯୋଜନା ଗୁଡେ ବାସ୍ତବିକ ରୂପରେ ଗ୍ରାଉଣ୍ଡରେ ବା ତୃଣମୂଳରେ ଇମ୍ପ୍ଲିମେଣ୍ଟ ହଉଛି ନା ନାହିଁ ତାକୁ ମନିଟର କରିବାର କିଛି ମେକାନିଜିମ୍ ନାହିଁ ସରକାରଙ୍କ ପାଖରେ। କେବଳ ରାଜ୍ୟ ସ୍ତରରେ ଗୋଟେ ତଥ୍ୟ ଦେଲେ ହବ ନାହିଁ, ପଞ୍ଚାୟତ ସ୍ତରରେ ହଉ ବା ଜିଲ୍ଲା ସ୍ତରରେ ହଉ, ଆମେ ଦେଖିବାକୁ ପଡିବ ଏଇ ଏସ୍ଡିଜି ଇଣ୍ଡିକେଟର। ଏଇ ଏସ୍ଡିଜି ଇଣ୍ଡେକ୍ସ ଆମକୁ ବର୍ତ୍ତମାନ ଗୋଟେ ସୂଚାଇ ଦେଇଛି ବା ଗୋଟେ ସତର୍କ କଣ୍ଟି କହିଦେଇଛି ଯେ 2030 ସୁଦ୍ଧା ଆମେ ପହଞ୍ଚି ପାରିବ ନା, ଆମେ ଯେ 16 ନମ୍ବରରେ ଅଛେ, ଆମେ ଚେଷ୍ଟା କରିବା ଦରକାର ପ୍ରଥମରେ ପହଞ୍ଚିବା ଦରକାର। ଆମେ ଯଦି ଆମେ ଉଦାହରଣ ସ୍ୱରୂପ ଯଦି ଆମେ କୃଷି କର୍ମଣ ପୁରସ୍କାର ଆମେ ଏତେ ବର୍ଷ ଧରି ପାଉଛେ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଆଗୁଆ ପାଉଛେ, ଇଭିନ୍ ଗୋଟେ ଅଛି ଏଣ୍ଟରପ୍ରାଇଜ ଉପରେ ଇନୋଭେସନ ଇଣ୍ଡେକ୍ସ ଗୋଟେ ଇଣ୍ଡେକ୍ସ କରନ୍ତି ନୀତି ଆୟୋଗ, ଯୋଉଥିରେ କି ଓଡ଼ିଶାର ପୋଜିସନ ଭଲ ଅଛି, କିନ୍ତୁ ଥାଇକିରି ମଧ୍ୟ ଏସ୍ଡିଜି ଇଣ୍ଡେକ୍ସ ହଉଛି ଗୋଟେ ଲୋକ ବିକାଶର ସୂଚକାଙ୍କ ଯୋଉଥିରେ କି ଆମେ ଆଗକୁ ଯାଇପାରୁ ନା। ଓଡ଼ିଶା ସରକାରଙ୍କ ପର୍ଫର୍ମାନ୍ସରେ ହେଉଛି ଗୋଟେ ରିପୋର୍ଟ କାର୍ଡ, ଯଦି ଏ ରିପୋର୍ଟ କାର୍ଡକୁ ସରକାର ଏବେ ସୁଦ୍ଧା ସିରିୟସ୍ଲି ନ ନେବେ ତାହେଲେ ହୁଏତ ଆମେ ଓଡ଼ିଶା ଏତେ ସହଜରେ ଆଗେଇ ଯାଇପାରିବନି, ସରକାର ଯେତେ ବାହାବାପି ନେଲେ ମଧ୍ୟ ବା ଡିଣ୍ଡିମ ପିଟିଲେ ମଧ୍ୟ, ଏଇଟା ଆମେ କହିପାରିବା କି? ଆ ଉପରେ ଆମେ ଫୋକସ୍ ଦେବାର ଆବଶ୍ୟକତା ରହିଛି, ମାନେ ରାଜ୍ୟ ସରକାର ଏହା ଉପରେ ବିଶେଷ ତ ଫୋକସ୍ ଦେବା ଦରକାର କି ଆମେ ଅର୍ଥନୈତିକ ସାମାଜିକ କ୍ଷେତ୍ରରେ କେମିତି ଆଗୁଆ ଯିବା। ଠିକ କଥା, କଥା ହଉଛି ଆମେ ଦେଖନ୍ତୁ ଆମେ ତ ଆଲୋଚନା ମାଧ୍ୟମରେ କୌଣସି ସୂତ୍ର ବାହାରି ପାରିବ ନାହିଁ, ଅତି କମରେ ଏଇ ରିପୋର୍ଟ କାର୍ଡକୁ ସରକାର ଗୋଟେ ସିରିୟସଲି ନେବାକୁ ପଡିବ, ଗୋଟେ ସିରିୟସଲି ଭାବିବାକୁ ପଡିବ
যে প্রকৃতরে আমি এত গুড়ে যোজনা কহুছে আপনি যদি দেখি চারিবে এই লাস্ট 5-10 বর্ষ যে যোজনা তালিকা করিবে আপনার তালিকা লম্বা তালিকা আছে কেবল ওড়িশা রাজ্যর তেমন যে অলগা রাজ্যর কম তালিকা আছে ওড়িশা রাজ্যর বেশি তালিকা আছে গুড়ে যোজনা থাইকি মধ্যে আমার যেহেতু এবে মধ্যে ইন্ডেক্স র্যাঙ্ক পছে তেমন সরকার এটা সিরিয়াসলি নেইকি আবিষ্কার দীর্ঘস্থায়ী যোজনা করিয়া পড়িব যে কেমতি আমি এই এই ইন্ডেক্সটা কু কেবল রাজ্য স্তরে ন দেখিকি আমি কেমতি জেলা স্তরে হোক পঞ্চায়েত স্তরে হোক আমি দেখি পারিবা যে এই যে ইন্ডেক্স গুড়িক বাস্তবিক দৃষ্টি পূরণ হয়ে পারছে না এবং আকু মধ্যে মাপিবার লাগি গোটে নির্দেশ কারণ রাজ্য স্তরে যে ইন্ডিকেটরস রহিব মাপিবার লাগি আপনার পঞ্চায়েত স্তরে সেই সেই ইন্ডিকেটর রহিব না আপনার পঞ্চায়েত স্তরে মধ্যে তাকে নিয়মিত ভাবে তাকে ট্র্যাকিং করিবার দরকার অর্থাৎ অলগা অলগা মানদণ্ড প্রস্তুত করি তার ঠিক সে মনিটরিং করবার আবশ্যকতা রয়েছে এবং খাস করে এই যে তৃতীয় এডিশন বাহারছে এসডিজি র রিপোর্ট এবং খাস করে ওড়িশার পারফরমান্স যেভাবে ভাবে নৈরাজ্যজনক রয়েছে এখন সরকার গুরুত্বর সর নেই কিভাবে ভাবে ওড়িশার বিকাশ হব সে ক্ষেত্র দিকে মনোনিবেশ করিবার আবশ্যকতা রয়েছে বলে বিশিষ্ট অর্থনীতিজ্ঞ প্রভাস মিশ্র তাঙ্ক প্রতিক্রিয়া করেছেন ধন্যবাদ সীতা মিশ্র আমার সাথে আলোচনায় যোগ দিয়েছেন সময় হয়েছে মন্তব্যকে ওয়েট রাখিবা নমস্কার।